नमस्कार, मु प्रतीक आपण मान स्वागत करुच्छे श्रुति गोड़िया ब्लॉग रे आउ एक नुआ भिडियो। आपण मैंने जानते सात आठ आठ नौ दिन तले मुझे लास्ट भिडियो पोस्ट करी जो थे आपण मानी मो भिडियो करी कि नहीं बोली जेहेतु मो माँ किसी बारण करते यूट्यूब भिडियो करने बारण करा भी यथार्थ कहीं मोर गोल अलग मुझे मो गोल डाइवर्ट न हुए से कही आपण मानकर बहुत भल पाइबा मेसेज कॉल देखी सारापुर एत कष्ट जेहेतु आप दस हजार सब्सक्राइबर हाँपे पहुँचल तो माँ भी ठीक कले बेस समय ना अल्प अल्प समय भिड कर बेस समय कर लास्ट भिडटा मो माँपाई करी आज जो भिडटा करी भी जड़े माँ करी से माँ जनक आज दुनिया नहांती कौन कह केमी कह तो जापर नहीं एक्चुअली लास्ट सात दिन है बहुत सारा ट्रैवल करी पूरी रू भुवनेश्वर भुवनेश्वर केन्द्रापड़ा केन्द्रापड़ा जगत सिंहपुर का राति जस्ट आस भुवनेश्वर से पहुँचली राति नौटा एगारटा खंडे तो मो मोबाइलटा स्विच ऑफ हो जाता मो का देखने आज सका मो मोबाइलटा को अन् कल सका मैंने दसटा बेल आज पूरी रे आज पहुँचली आर शुभर जेहतु हस्पिटाल लेट हो जाता तो आम डायरेक्ट हस्पिटाल को पलैलु कल राति मोर मोबाइलटा स्विच ऑफ हो पड़ा तो ताकु छाड़ी तापर भाविली टिके छाड़ी कहीं रूम को जी किसी समय अपेक्षा करदे मत तो बीच रे बसापी बहुत भल लगे किसी समय बीच रे बचाई तार हॉस्पिटल ड्यूटी सर गला नहींक जी सबुदिन बीच आड़े बसे जाएंगी आज कौन पर जानी मोर इच्छा है कि स्वर्गद्वार आड़े जी स्वर्गद्वार पाखे गला जड़े मल शरीर सबदा होता है केजाणी कौन पर जानी स्वर्गद्वार मत जमा आसपा से इच्छा है किसी समय पर खोलि मोबाइलटा अन् कली चार्ज बसई रात मोबाइलटा अन् कली अन् कला बेल गोटे मेसेज आस बो चलीगला से मेसेजटा कर देखि मोर गोटे मो अनुभूति सीरीज्र राकेश भाई जाजपुर जहाँ गोटे मस्त इंडिया इटिंग शो अच्छी माँ सहित बों सहित भिड बना से आम पाख भी आसते बहुत सपोर्ट आम करती आप चैनल बहुत भल ग्रो हो कहीकि पूरी तरह कौन सी कम आसते आम को देखा भी करते आर चिन्ह सेमती आगुरी किसी चिन्ह परिचय ना जो चैनल थी बोर जो चैनल थी सी जो बो सहित जो वीडियोस गुड़ा करती मस्त इंडिया एक्टिंग शो से भिडियो गुड़ा बो आम बहुत पसंद लगती शुभम को आत मौसी एत मैंने भल कौन पर लगती जो गोटे निष्कपट कथबार्ता जमी मान मन कि छल कापी ना अति मानने सिंपल भाव में कथ कहते ये सुंदर रोसई करती बहुत भल लगे तो आम बहुत समय कमेंट भी दौ तो सी से मार्क करके आम को चिन्हले आम को मेसेज भी करते फोन में कथबार्ता देखा साक्षात आते तो लास्ट टाइम पूरी को आसते से भिडटा आम एक्चुअली से समय अपलोड कर पार्लु केवल मो अनुभूतिर भिडटा अपलोड मुझे आडियोटा रही जाता जेहेतु सीए चेल अपलोड कर सारी मौसी को ये भी शुभ भी कही आप भाई चैनल मोनेटाइज कहते फेसबुक बहुत जल्दी मोनेटाइज हो आम भी कही भाई मोनेटाइज हो गले आप मौसी को लेकिन आसवे पूरी ये रही ये जा मंदिर दर्शन कराइए मौसी को टी से भी कहते मौसी को गोड़ मानते पेन हुए गोड़े टी जंत्रणा हुए तो आम सेटा को एमती नेग्लीजिबल भाव एम समस्त प्राय होपर का गोटे भिडियो देखी थी राति से बारटा पाखापाखी मुझे जेहतु व्यस्त थी गोटे भिडटा मुझे देखिपार नी का तो बारटा बेल देख ली तर जो नुआ ब्लॉगिंग चैनल कर वन आई ब्लॉगर तो से चैनल जोबले मुझे देखी थी क्या बो को मेडिका नहीं कि तो आम दीज हजबैंड वाइफ कल कथल का सका भाई को फोन कर कौन बो देह केमी कौन अच्छे या का रात कथु सका दसटा बेल जो स्वर्गद्वार मेसेजटा देख ली बो चलीगले आपने विश्वास करेंगे ना मो पाद तलू जो मटी खसीगला मुझे बिलिव करपर ताकू सांगे सांगे कल करी कि कल करी ना एमती भाविली
କଲ୍ କରେ ମାନେ କେଉଁ ଅବସ୍ଥାରେ ସେ ଥିବେ। ତାପରେ ତାଙ୍କୁ ସେଠୁ ଗୋଟେ ମେସେଜ ହ୍ୱାଟ୍ସଆପ୍ରେ କଲି, ଭାଇ ମୁଁ ଆଉ ମେସେଜ କାଲି ଦେଖିନଥିଲି, ସୁଇଚ୍ ଅଫ୍ ହେଇଯାଇଥିଲା, ଆପଣ କେଉଁଠି ଅଛନ୍ତି ଏବେ କଲ୍ କରିପାରିବି କି। ସେଠୁ ଯେତେବେଳେ କହିଲେ ହଁ କଲ୍ କର, ତାପରେ ମୁଁ କଲ୍ କଲି। କଲ୍ କଲା ପରେ ସିଏ ତାଙ୍କ ବୋଉଙ୍କ କଥା କହିଲେ, କେମିତି ସେଠୁ ତାଙ୍କ ଗାଁରୁ ପୁଣି ଯାଜପୁର ନେଇକି ଯାଇଥିଲେ, ସେଠି କେମିତି ଟିକେ ଟ୍ରିଟମେଣ୍ଟରେ ଡିଲେ ହେଇଗଲା, ଆଉ ତାଙ୍କରି ହାତରେ ତାଙ୍କ ବୋଉ ଚାଲିଗଲେ। ତାପରେ ତାଙ୍କ କଥା ଶୁଣି ମୁଁ ତ ନିଜର କୋହ ସମ୍ଭାଳି ପାରିଲିନି, ଏତେ ଜୋର କାନ୍ଦିଲି, ଆଉ ସେ ରୋଡ଼ ଉପରେ ମୋତେ ବି କାନ୍ଦିବା ପାଇଁ ଲୋକ ନେଉଥିଲେ, ଭଲ ଲାଗୁନଥିଲା। ତେଣୁକରି ମୁଁ ଭାଇ କହିଲି, ଭାଇ ମୁଁ ଆକ୍ଚୁଆଲି ବି ମୁଁ ଆଉ ସେ ସମୟରେ କ'ଣ ବି ତାଙ୍କୁ କହିବି, ଯିଏ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷକୁ ହରାଇ ସାରିଛି, ତାକୁ ମୁଁ କ'ଣ ଦେଇକି ସାନ୍ତ୍ୱନା ଦେବି। ତ ଏଇଭଳିଆ ଭାବନା ଭାବିକି ସେଠୁ ମୁଁ ତାକୁ, ଭାଇ ମୁଁ ଘରକୁ ଗଲେ ଫୋନ୍ କରିବି କହିକି ସେଠୁ ଶୁଭଙ୍କୁ ଫୋନ୍ କଲି। ଏମିତି ଏମିତି ଘଟଣା, ସେ ବି ବିଶ୍ୱାସ କରିପାରିଲେନି। ତାପରେ କିଛି ସମୟ ପରେ ଭାବିଲି ତାଙ୍କ ଘରକୁ ଯିବି ବୋଲି, ପୁଣି ଫୋନ୍ କରି ପଚାରିଲି, ଭାଇ ମାଉସୀଙ୍କର ସଂସ୍କାର ସରିଲାଣି ନା ନାହିଁ। କହିଲେ ସରିଗଲାଣି ସକାଳ 5ଟା ବେଳୁ। ତାପରେ ମୁଁ କିଛି ସମୟ ପରେ ଭାଇଙ୍କୁ, ମୋ ମୁଣ୍ଡକୁ ଆଉ କିଛି ତ ଜୁଟିଲାନି, ଯେହେତୁ ଗରିବ ଭାଇଟିଏ, ମାଆଙ୍କର ସଂସ୍କାରରେ ବହୁତ ଖର୍ଚ୍ଚ ହେଇଥିବ, ଆଗକୁ ବି ଖର୍ଚ୍ଚ ହେବ, ଭାବିକି ମୁଁ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ଫୋନ୍ପେରେ କଲି। କିନ୍ତୁ ମାନେ ଆକ୍ଚୁଆଲି ମୋ ଫୋନ୍ପେ ଟିକେ ପ୍ରୋବ୍ଲେମ୍ ଥିଲା, ବେଳେବେଳେ ମାନେ ଯାଏ ନାହିଁ, ତେଣୁକରି ମୁଁ ଯାହାକୁ ଫୋନ୍ପେ କରେ ତାକୁ ସାଙ୍ଗେ ସାଙ୍ଗେ ପୁଣି କନଫର୍ମ କରେ ଯେ ଫୋନ୍ପେରେ ପଇସା ଗଲା ନା ନାହିଁ। କିନ୍ତୁ ମୋର ଏତିକି ବି ସାହସ ନଥିଲା ତାଙ୍କୁ ଫୋନ୍ କରି ପଚାରିବା ପାଇଁ କି ମେସେଜ୍ କରିବା ପାଇଁ, ଭାଇ ଟଙ୍କା ପହଞ୍ଚିଲା ନା ନାହିଁ। ମୁଁ ମୋର ଚୁପଚାପ ହୋଇଗଲି, ମୁଁ କହିଲି ଯାଇଥିଲି ଯାଇଥିବ, ନହେଲେ ନାହିଁ ପରେ ଦେଖିବା। କିନ୍ତୁ ସେ ଭାଇ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମୋତେ ପୁଣି ରିପ୍ଲାଏ ଦେଲେ ଯେ କ'ଣ ହବ ଏ ପଇସା, ମୋର ଦେଖିଥିବେ ବୋଧେ ମେସେଜ୍ ଯାଇଥିବ, ତେଣୁକରି ଆଉ ମୁଁ ସେଠି କ'ଣ ବା ତାଙ୍କୁ ଉତ୍ତର ଦେବି, ଯିଏ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ତା'ର ହରାଇ ସାରିଛି। ଆପଣମାନେ ଦେଖିଥିବେ ତାଙ୍କ ମାନେ ମାଆ ପୁଅମାନଙ୍କର ବଣ୍ଡିଂ ତ ସବୁବେଳେ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ଆପଣମାନେ ଦେଖିଥିବେ ଗୋଟେ 35-37 ବର୍ଷର ପୁଅ ଯେତେବେଳେ କିଛି ବାହା ହେଇନଥିବ, ବହୁତ ଜାଗାରେ ଫେଲୁଅର୍ ହେଇଯାଇଥିବ, ଆଉ ଖାସ କରିକି ୟୁଟ୍ୟୁବ୍ରେ ଭିଡ଼ିଓ କରୁଥିବ, ବହୁତ ମାଆ ବାପାମାନେ ତ ଆମର ଏବେ ବି ଜାଣିପାରନ୍ତିନି, ଯେଉଁଠି ଯେଉଁମାନେ ଗାଁ ଗାଉଲିରେ ରହୁଛନ୍ତି, ସହରରେ ବି ଆପଣ ଭାବନ୍ତୁ ବହୁତ ଜାଗାରେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ ବି କରନ୍ତିନି। ସେ ମାଆ ତାକୁ ତାଙ୍କର ଚ୍ୟାନେଲର ଗ୍ରୋଥ୍ ହେବ ବୋଲି, କିଛି ସକ୍ସେସ୍ ପାଇବେ ବୋଲି ଦିନ ନାହିଁ ରାତି ନାହିଁ ନିଆଁ ମାନେ ଚୁଲି ନିଆଁ ଜାଳିକି ବିଭିନ୍ନ ପ୍ରକାର ରୋଷେଇ ଆଇଟମ୍ କରି ସବୁବେଳେ ସେ ମାଉସୀ ମାନେ ମାନେ ପୁରା ପ୍ରିପେୟାର୍ଡ଼ ଥିବେ ଯେ ତୁମର ଭିଡ଼ିଓ କର, କିଛି ଅସୁବିଧା ନାହିଁ। ଆଉ କେତେ କଷ୍ଟ ହେଉଥିବ, ବସି ବି ପାରନ୍ତି ନାହିଁ, ଗୋଡ଼ ବହୁତ ସାରା ମୁଁ ଦେଖିଛି ଏମିତି ଗୋଡ଼ ଏମିତି ସିଧା କରିକି ବସିକି ରୋଷେଇ କରୁଥିବେ, ମାନେ ବହୁତ ପେନ୍ଫୁଲ୍ ହେଲେ ମଧ୍ୟ ସେମାନେ ପୁଅ କେମିତି ଟିକେ ସକ୍ସେସ୍ ପାଉ ସେଇଭଳି ସେ କରୁଥିଲେ। ଆଉ ତାଙ୍କ ଚ୍ୟାନେଲରେ ବି ମାଉସୀଙ୍କୁ ଯେତିକି ସେ ରାକେଶ ଭାଇଙ୍କୁ ଭଲ ପାଇବା ଲୋକ ଦେଉନଥିଲେ, ମାଉସୀଙ୍କୁ ବହୁତ ଭଲ ପାଏ ପର୍ସନାଲି ମୁଁ ତ। ରାକେଶ ଭାଇ ତ ସେ ଆମ ସହିତ ଯେତେବେଳେ ଭେଟିଛନ୍ତି ଆମେ ଜାଣିଛୁ କେତେ ସିମ୍ପୁଲ୍ ଲୋକ, କେତେ ହେଲ୍ପଫୁଲ୍ ଲୋକ, ଯେତେବେଳେ ଆମ ଘରକୁ ଆସିଥିଲେ କେତେ କଲ୍ସ ତାଙ୍କୁ ଆସୁଥିଲା, ମାନେ ନିଜେ ସକ୍ସେସ୍ ହେଇନାହାନ୍ତି କିନ୍ତୁ ଅନ୍ୟମାନଙ୍କୁ ଯାହା ହେଲ୍ପ କରିହେବ, ସକ୍ସେସ୍ ହେଇନାହାନ୍ତି ଇନ୍ ଦ ସେନ୍ସ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଯଦିଓ, କିନ୍ତୁ ତାଙ୍କର ସେଇଭଳି ଭ୍ୟୁଜ୍ ଯାଉନଥିଲା ଯାହାଦ୍ୱାରା କି ଗୋଟେ ମନ୍ଥଲି ଇନକମ୍ ଆସିବ। ଫିର୍ ବି ଯେଉଁମାନେ ନ୍ୟୁ ବିଗିନର୍ସ ଯେଉଁମାନଙ୍କର ଡାଉଟ୍ସ ହେଉଥିଲା ସେ ଯାହା ବି ଜାଣିଛନ୍ତି କ୍ଲିଅରଲି ତାଙ୍କୁ କହିଥାନ୍ତି। ଆଉ ମୁଁ ବି ଆପଣଙ୍କୁ ସେ ଭିଡ଼ିଓରେ କହିସାରିଛି, ଯେଉଁଟାକି ମୋତେ 3-4 ମାସ ଲାଗିଥାନ୍ତା ରିସର୍ଚ୍ଚ କରି ବାହାର କରିବା ପାଇଁ, ବହୁତ ସମୟ ୱେଷ୍ଟ ହେଇଥାନ୍ତା। ରାକେଶ ଭାଇ ସବୁ ମୋତେ ଆସି କହିଦେଇଥିଲେ ଏମିତି କଲେ ହେବ, ଏମିତି କଲେ ହେବ, ଏଇ ମ୍ୟୁଜିକ୍ ଦେଲେ ହେବ, ଯେତେବେଳେ ତାଙ୍କୁ ଫୋନ୍ କରେ ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ କରନ୍ତି। ତ ତାଙ୍କୁ ତ ମୁଁ କହିବି ପାରିବିନି, ଭାଇ ସେ ତ ତାଙ୍କର ଏବେ ଗୋଟେ ବି ଆସିଗଲାଣି ଆଉ ବ୍ଲକ୍ କରିବେ ନାହିଁ ବୋଲି, ତାଙ୍କୁ ତ ମୁଁ ମାନେ କହିବାକୁ ବି ସାହସ ନାହିଁ, ଭାଇ ବ୍ଲକ୍ କରନ୍ତୁ, ଭାଇ ଧୈର୍ଯ୍ୟ ଧରନ୍ତୁ, ମାନେ ଏଇ ଯେଉଁ ଅବସ୍ଥା, ଏଇ ଯେଉଁ ମାନେ ଶୋଚନୀୟ ଅବସ୍ଥା, ମୁଁ ତ ଶୁଣିକି କାନ୍ଦି ପକାଇଲି, ସେ ତ ନିଜେ ତାଙ୍କର ପୁଅ, ତ ତ ବ୍ଲକ୍ କରିବି ନାହିଁ ବୋଲି ମୁଁ ଭାବିଥିଲି, କିନ୍ତୁ ସେଇ ମୋ ମାଆ କଥାରେ ବ୍ଲକ୍ କରିବି ନାହିଁ ଭାବିଥିଲି, କିନ୍ତୁ ଦେଖ ଦୁର୍ଭାଗ୍ୟ ଏମିତି ଦେଖନ୍ତୁ ଗୋଟେ ପୁଣି ସେଇ ମାଆ ପାଇଁ ଗୋଟେ ଆଜି ମୁଁ ବ୍ଲକ୍ କରୁଛି। ସେ ରାକେଶ ଭାଇଙ୍କର 2ଟା ଯେଉଁ ଚ୍ୟାନେଲ୍ ତାକୁ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନଙ୍କୁ ବି ବହୁତ ସାରା ଲାଇଭ୍ରେ କହିଛି ଯେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍କୁ ପଛେ ସବସ୍କ୍ରାଇବ୍ ନ କରନ୍ତୁ, ଭିଡ଼ିଓ ନ ଦେଖନ୍ତୁ, କାରଣ ମୋର ସେମିତି କିଛି ଆବଶ୍ୟକତା ଏତେ ନାହିଁ, ୟୁଟ୍ୟୁବ୍ରୁ କିଛି ମୁଁ ଇନକମ୍ କରିବି।
ତ ସେ ଭାଇଙ୍କର ବହୁତ ଆବଶ୍ୟକତା ଅଛି। ଆଉ ଜଣେ ବହୁତ ମାନେ ଅନେଷ୍ଟ ପର୍ସନ, ଆପଣ ଭାବନ୍ତୁ ମୁଁ ତାଙ୍କୁ ପଇସା ପଠେଇଲି କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ ଦେଲେ ଏ ପଇସା ମୋର କ'ଣ ହବ ବୋଲି ସାଙ୍ଗେ ସାଙ୍ଗେ। ତେଣୁକରି ଏଭଳିଆ ଜଣେ ଅନେଷ୍ଟ ପର୍ସନ, ଜଣେ ସାଧା ସିଧା ସରଳ ମଣିଷ। ଆଉ ସେ ମାଉସୀଙ୍କ କଥା ତ ଯେତେ ନ କହିଲେ ଭଲ, ମୁଁ ତାଙ୍କ ସହିତ କେବେ ପର୍ସନାଲି ଆମେ ଭେଟିନୁ କିନ୍ତୁ ତାଙ୍କର ପ୍ରତି ଭିଡ଼ିଓରେ ଯେମିତି ଆମେ ଏତେ କନେକ୍ଟେଡ଼ ହେଇଯାଇଥିଲୁ, ଯେମିତି ଏଇଠି କାଲି ମାଉସୀ ଥିଲା ଭଳିଆ ଆମକୁ ଲାଗେ। ଆଉ ଆମେ ଭାବୁଛୁ ଯେ ଆମ ହଜବ୍ୟାଣ୍ଡ ୱାଇଫ୍ ବି, ସିଏ ବି ବହୁତ କାନ୍ଦୁଥିଲା, ତେଣୁକରି ସିଏ ଏବେ ହସ୍ପିଟାଲ ଗଲା ପରେ ହିଁ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି, ନହେଲେ ସେ ଆହୁରି ବେଶୀ କାନ୍ଦିଥାନ୍ତେ। ତ ଆପଣ ବି ଡିସ୍କ୍ରିପ୍ସନ୍ରେ ତାଙ୍କର ଚ୍ୟାନେଲର ଲିଙ୍କ ଦୁଇଟା ଦେଇଦେଇଛି। ସିଏ ତ ମୁଁ ଜାଣିନି ସିଏ ଆଉ ଭିଡ଼ିଓ କରିବେ କି ନାହିଁ, କାହିଁକିନା ଲାଷ୍ଟ ସିଏ ବି କହିସାରିଲେଣି ଯେ ମୋର ସବୁ ୟୁଟ୍ୟୁବ୍ ଜର୍ନି ସରିଗଲା ବୋଲି। ଆପଣମାନେ ଯଦି ପାରୁଛନ୍ତି ତାଙ୍କୁ କିଛି ସାହାଯ୍ୟ ବି, ଯେଉଁ ଆକାରରେ ଇମୋସନାଲି ହଉ ଫାଇନାନ୍ସିଆଲି ହଉ, ଯଦି କିଛି କିଏ ତାଙ୍କ ପାଖାପାଖି ଥିବେ କିଏ ମୋତେ ଦେଖୁଥିବେ, ତ ତାଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରାକେଶ ଭାଇଙ୍କ ତ ମାଆଙ୍କୁ ତ ଆମେ ଆଉ ଫେରେଇକି ଆଣିକି ଦେଇପାରିବା ନାହିଁ। ରାକେଶ ଭାଇଙ୍କ ମାଆଙ୍କୁ ତ ଆମେ ଆଉ ଫେରେଇକି ଆଣିପାରିବାନି, କିନ୍ତୁ ତାଙ୍କର ତାଙ୍କ ମାଆଙ୍କର ବହୁତ ଇଚ୍ଛା ଥିଲା କେମିତି ରାକେଶ ଭାଇ ୟୁଟ୍ୟୁବରେ ସକ୍ସେସ୍ ହୁଅନ୍ତୁ। ଆଉ ସେ ସକ୍ସେସ୍ ଆପଣମାନେ ହିଁ କେବଳ ଚାହିଁଲେ ହେଇପାରିବ। ଯେଉଁ ଚ୍ୟାନେଲ ଦୁଇଟାର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଛି, ଆପଣମାନେ ତାକୁ ଟିକେ ସେୟାର କରନ୍ତୁ। ଆଉ ରାକେଶ ଭାଇ ଏ ଭିଡ଼ିଓ ତ ଏବେ ଦେଖିବେ କି ଦେଖିବା ଅବସ୍ଥାରେ ଥିବେ କି ନଥିବେ ମୁଁ ବି ଜାଣିନାହିଁ। ଆଉ ରାକେଶ ଭାଇଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ରହିବ, ମସ୍ତ ଇଣ୍ଡିଆ ଆକ୍ଟିଂ ସୋ ଆପଣଙ୍କର ଯେଉଁ ଚ୍ୟାନେଲଟା ମାଆଙ୍କ ସହିତ କରୁଥିଲେ ସେଇଟା ତ ଆଉ କଣ୍ଟିନ୍ୟୁ କରିପାରିବେ କି ନାହିଁ ମୁଁ ଆଉ ଜାଣିନାହିଁ। ବଟ୍ ବ୍ଲଗିଂ ଚ୍ୟାନେଲଟିକୁ ଆପଣ ବହୁତ ଲୋକ ଭଲ ପାଇବା ଦେଉଛନ୍ତି, ତେଣୁକରି ସେ ଚ୍ୟାନେଲଟିକୁ ଏବେ ନହେଲେ କିଛି ଦିନ ପରେ ଆପଣ ଚଲେଇବା ଜାରି ରଖନ୍ତୁ। ମାଉସୀ ଉପରେ ଥାଇବି ଆପଣ ମାଆଙ୍କୁ ଆଶୀର୍ବାଦ କରିବେ, ଆଉ ଆମମାନଙ୍କର ସହଯୋଗ ଆପଣଙ୍କ ସହିତ ସବୁବେଳେ ଅଛି। ଆଉ ଆପଣ ଯଦି କେବେ ସକ୍ସେସ୍ ହେବେ, ମୋର ମନେ ଅଛି ଯେତେବେଳେ ଲାଷ୍ଟ ଟାଇମ୍ ଆପଣ ଆସିଥିଲେ, ଶୁଭ ଆପଣଙ୍କୁ କହିଥିଲା ଯେତେବେଳେ ଭାଇ ସକ୍ସେସ୍ ହେବେ ମନ୍ଦିର ଦର୍ଶନ କରିବେ ଆଉ ଗୋଟେ ନେତ ବାନ୍ଧିକି ଯିବେ, ମୁଁ ଶୁଭଙ୍କୁ ସେଠି କହିଥିଲି ସେ ଭିଡ଼ିଓଟା କାଲି ଯଦି ଅପଲୋଡ଼ କରିଦେବି, କହିଥିଲି ଯେ ଭାଇଙ୍କର ତ ବେଶୀ ପଇସା ନାହିଁ ତମେ ଭଉଣୀ ହେଇକି ବାନ୍ଧିଦେବ। ଆଉ ଭାଇ ମାଉସୀ କେତେ କ'ଣ ଇଚ୍ଛା ଥିଲା, ଆସିଥିଲେ ଦେଖା ହେଇଥାନ୍ତେ, ମନ୍ଦିର ବୁଲିବାକୁ ଯାଇଥାନ୍ତେ ସାଙ୍ଗ ହେଇକି, ମାଉସୀ ତ ଆଉ ଆସିପାରିବେନି। ତ ଆପଣ ଭିଡ଼ିଓ କରିବା ଏବେ ନହେଲେ ବି ଆପଣ ଟିକେ ଷ୍ଟେବୁଲ୍ ହେଇଗଲା ପରେ ଭିଡ଼ିଓ କରିବା ଜାରି ରଖନ୍ତୁ। ସକ୍ସେସ୍ ନ ହେଇ ସକ୍ସେସ୍ ହେଲେ ଆମେ ମାଆ ପଛେ ନଥାନ୍ତୁ, ମାଉସୀ ନଥାନ୍ତୁ ପଛେ, ଆମେ ଆପଣଙ୍କର ଭାଇ ଭଉଣୀ ହେଇକି ଆପଣଙ୍କ ପାଇଁ ନେତା ବାନ୍ଧିଦେବୁ। ଆଉ ଆପଣ ସକ୍ସେସ୍ ହେଲେ ମାଆଙ୍କର ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମାଉସୀଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏଇଭଳିଆ ଗୋଟେ ଯିଏ ଅତି ସରଳ ନିଷ୍କପଟ ଆତ୍ମା, ଇନଫ୍ୟାକ୍ଟ ଦୁଇ ଜଣ, ଆମ ମାଉସୀ ଆଉ ରାକେଶ ଭାଇ ଦୁଇ ଜଣ, ଦୁଇ ଜଣଙ୍କୁ ପ୍ରଭୁ ସହାୟ ହୁଅନ୍ତୁ ଏ ସମୟରେ, ରାକେଶ ଭାଇଙ୍କର ଏ ଯେଉଁ ଅସମୟରେ। ଆଉ ଆପଣମାନଙ୍କୁ ଯେଉଁମାନେ ତାଙ୍କର ପାଖାପାଖି ଲୋକ ଅଛନ୍ତି, ଆପଣମାନଙ୍କୁ ମୋର ବିନମ୍ର ମାନେ ନିବେଦନ ଯେ ଆପଣମାନେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ, ଇମୋସନାଲି ହଉ ଫାଇନାନ୍ସିଆଲି ହଉ, କାହିଁକିନା ଏବେ ଗୋଟେ ମାଆ ଗୋଟେ ପୁଅ ଯେତେବେଳେ ଗୋଟେ ମାଆ କି ବାପାଙ୍କୁ ହରାଇ ଦିଏ, ସେ ଦୁଃଖ କେବଳ ଯିଏ ଭୋଗିଛି ସିଏ ହିଁ ଜାଣିପାରିବ, ମାନେ ଯିଏ ସେ ଦୁଃଖଟା ଆକ୍ଚୁଆଲି ଦୁଃଖଟାକୁ ଭୋଗି ନାହିଁ ସେ ଜାଣିପାରିବନି। ତେଣୁକରି ପ୍ଲିଜ୍ ଆପଣମାନେ ତାଙ୍କୁ ଟିକେ କୋପରେଟ୍ କରନ୍ତୁ। ତାଙ୍କ ଗାଁରେ ବି ମୁଁ ବହୁତ ସାରା ମାନେ ତାଙ୍କଠାରୁ ଶୁଣୁଥିଲି, ତାଙ୍କୁ ନନ୍ କୋପରେଟ୍ କରି ତାଙ୍କୁ ବହୁତ ହଇରାଣ ହରକତ କରିକି, ତାଙ୍କର ଯେଉଁ ସେ ଯେଉଁ କୁକୁଡ଼ା ଫାର୍ମ ଗୋଟେ କରିଥିଲେ ଭାଙ୍ଗି ଭୁଙ୍ଗି ଦେଇଥିଲେ। ପ୍ଲିଜ୍ ଆପଣମାନଙ୍କୁ ତ ମୁଁ ଚିହ୍ନି ନାହିଁ, ଆପଣମାନେ କିଏ ବି ମୁଁ ଜାଣିନାହିଁ, ପ୍ଲିଜ୍ ଆପଣ ତାଙ୍କୁ ଟିକେ ଆପଣଙ୍କର ନିଜ ଛୋଟ ଭାଇ ଗୋଟେ ଭାବିକି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏ ଅସମୟରେ ଆପଣ ଟିକେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଠିଆ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।